ବାଲେଶ୍ୱର ବିଷୟରେ କହିବାକୁ ଗଲେ ସମସ୍ତଙ୍କ ମତାମତ ନେଇକି ଯଦି ଟିକେଟ୍ ଦିଆହେଇଥାନ୍ତା କ୍ୟାଣ୍ଡିଡ଼େଟ୍ ଠିକ୍ କରିଥାନ୍ତା କ'ଣ ବହୁତ ବି ଭଲ କ୍ୟାଣ୍ଡିଡ଼େଟ୍ ବି ଥିଲେ ପାଇବା ପାଇଁ ଯୋଗ୍ୟତା ତାଙ୍କ ଥିଲା ଦିଆହେଇଥାନ୍ତା ତାହେଲେ ଭଲ ଫାଇଟିଂ ହୋଇଥାନ୍ତା ସେପରି ଭାବରେ ମୁଁ ତ ଜାଣିବାରେ ସେ ମହିଳାକୁ ମଧ୍ୟ ମୁଁ ଚିହ୍ନିକି ଜାଣିନି 50 ବର୍ଷ କଂଗ୍ରେସରେ ରହିକି ମଧ୍ୟ ଆମେ ସେଭଳିଆ ମହିଳାଙ୍କୁ ଜାଣୁ କ'ଣ ଭୂବଳେ ଆମର ସେମିତି ହୁଏ ଅନ୍ୟ ଦଳକୁ ସୁହାଇଲା ଭଳିଆ ଟିକେଟ୍ ଦିଆଯାଏ ଯେଉଁଥିରେ କି କଂଗ୍ରେସ ହାରେ ପ୍ରଥମ ଥର ନାହିଁ କି ଦ୍ୱିତୀୟ ଥର ନାହିଁ ହଜାର ଥର ହାରିଛି ଆମ ସବୁବେଳେ ଏମିତିଆ ଅବ୍ୟବସ୍ଥା ଅଛି ଯେଉଁଥିପାଇଁ କି କଂଗ୍ରେସ ଥାର୍ଡ଼ ପୋଜିସନ୍ରେ ରହେ ଭଲ ଫାଇଟିଂ ହୋଇଥାନ୍ତା ଯଦି ଭଲ କ୍ୟାଣ୍ଡିଡେଟ୍ ଦିଆ ହୋଇଥାନ୍ତା ନିଶ୍ଚିତ ଭାବରେ ଫାଇଟିଂ ହୋଇଥାନ୍ତା ବାଲେଶ୍ୱର ଉପନିର୍ବାଚନରେ ହୋଇଛି ରାଜନୈତିକ ରିପେୟାରିଂ ନିର୍ଦ୍ଦିଷ୍ଟ ଦଳକୁ ସୁହାଇବା ପାଇଁ କଂଗ୍ରେସ ଜାଣିଶୁଣି ଦେଇଛି ଦୁର୍ବଳ ପ୍ରାର୍ଥୀ ଏପରି ସାଂଘାତିକ ଅଭିଯୋଗ କରିଛନ୍ତି ରାଜ୍ୟ କଂଗ୍ରେସର ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ତଥା ବରିଷ୍ଠ ନେତ୍ରୀ ସନ୍ଧ୍ୟା ମହାପାତ୍ର ଆଉ ସନ୍ଧ୍ୟାଙ୍କ ଏପରି ଅଭିଯୋଗ ପରେ ପଦାରେ ପଡ଼ିଛି ଉପନିର୍ବାଚନ ପୂର୍ବରୁ ହୋଇଥିବା ରାଜନୈତିକ ଫିକ୍ସିଂ କାହା ସହ କଂଗ୍ରେସ କରିଛି ବୁଝାମଣା ସନ୍ଧ୍ୟାଙ୍କ ଅଭିଯୋଗର ସତ ଥିଲେ ସାଂଘାତିକ କାହିଁକି ବାଲେଶ୍ୱର ଉପନିର୍ବାଚନରେ ଏମିତି କଲା କଂଗ୍ରେସ ଯାହାକୁ ନେଇ ପୁଣି ଥରେ ବିବାଦକୁ ଆସିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବାଲେଶ୍ୱର ଉପନିର୍ବାଚନ ପାଇଁ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା ହେଲେ ରାତାରାତି ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସେପଟେ ପ୍ରାର୍ଥୀ ଚୟନ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହୋଇଛି ଆଉ ଦଳର କୌଣସି ନେତାଙ୍କ ସହ ଆଲୋଚନା ହୋଇନଥିବା ଅଭିଯୋଗ କରିଛନ୍ତି ସନ୍ଧ୍ୟା ବାଲେଶ୍ୱର ବିଷୟରେ କହିବାକୁ ଗଲେ ସମସ୍ତଙ୍କ ମତାମତ ନେଇକି ଯଦି ଟିକେଟ୍ ଦିଆହେଇଥାନ୍ତା କ୍ୟାଣ୍ଡିଡ଼େଟ୍ ଠିକ୍ କରିଥାନ୍ତା କ'ଣ ବହୁତ ବି ଭଲ କ୍ୟାଣ୍ଡିଡ଼େଟ୍ ବି ଥିଲେ ପାଇବା ପାଇଁ ଯୋଗ୍ୟତା ତାଙ୍କ ଥିଲା ଦିଆହେଇଥାନ୍ତା ତାହେଲେ ଭଲ ଫାଇଟିଂ ହୋଇଥାନ୍ତା ସେପରି ଭାବରେ ମୁଁ ତ ଜାଣିବାରେ ସେ ମହିଳାକୁ ମଧ୍ୟ ମୁଁ ଚିହ୍ନିକି ଜାଣିନି ଭଲ ଫାଇଟିଂ ହୋଇଥାନ୍ତା ଯଦି ଭଲ କ୍ୟାଣ୍ଡିଡ଼େଟ୍ ଦିଆହେଇଥାନ୍ତା ନିଶ୍ଚିତ ଭାବରେ ଫାଇଟିଂ ହୋଇଥାନ୍ତା ଗୋଟିଏ ପଟେ ସନ୍ଧ୍ୟାଙ୍କ ଅଭିଯୋଗ ବେଳେ ନିଆଁରେ ଘିଅ ଢାଳିଛନ୍ତି ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ସୁର କହିଛନ୍ତି ପିସିସି ସଭାପତିଙ୍କ ପୁଅ ପ୍ରାର୍ଥୀ ପାଇଁ ଥିଲେ ଦୃଢ଼ ଦାବିଦାର ହେଲେ ସେ ପ୍ରାର୍ଥୀ ହେବା ପାଇଁ ମନା କରିଛନ୍ତି ଆଉ ଦଳର ପ୍ରାର୍ଥୀ ହୋଇଥିବା ମମତା କୁଣ୍ଡୁ ହେଉଛନ୍ତି ତାଙ୍କ ଚୟନର ପ୍ରାର୍ଥୀ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କର ପ୍ରାର୍ଥୀ ଚୟନରେ ମୁଖ୍ୟ ଭୂମିକା ଥିବା କହିଛନ୍ତି ସୁର ସନ୍ଧ୍ୟାଙ୍କ ଦୁର୍ବଳ ପ୍ରାର୍ଥୀ ବକ୍ତବ୍ୟ ଓ ସୁରଙ୍କ ନିରଞ୍ଜନଙ୍କ ପୁଅ ପ୍ରାର୍ଥୀ ଚୟନକର୍ତ୍ତା ବକ୍ତବ୍ୟର ଅର୍ଥ ହେଉଛି ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ଦୁର୍ବଳ ପ୍ରାର୍ଥୀ ଦେବା ପଛରେ ଷଡ଼ଯନ୍ତ୍ରକାରୀ ଏକଥା ସ୍ପଷ୍ଟ ହେଉନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ରାଜନୈତିକ ସମୀକ୍ଷକ ଆଉ ତାଙ୍କ ପୁଅ ଇଚ୍ଛା କଲେନି ଆଉ କ'ଣ କରିବା ତାଙ୍କ ପୁଅ ଚଏସ୍ କରିଛନ୍ତି କ୍ୟାଣ୍ଡିଡେଟ୍କୁ ହଁ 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 ଏ ଯେଉଁ ମହିଳାକୁ ଫାଇନାଲ୍ କରିଛି ତାଙ୍କ ପୁଅ ପ୍ରଥମ କଥା ହେଉଛି ଏଠି ସଂଗଠନ ଦୁର୍ବଳ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି ସବୁବେଳେ ବାହାରୁ ଆସୁଛନ୍ତି ପ୍ରାର୍ଥୀ ଆପଣ ଶ୍ରୀକାନ୍ତ ଜେନା କୁହନ୍ତୁ ଅରୁନ୍ଦ ଏଠିକା ଲୋକ ହୋଇଥିଲେ ବି ସିଏ କିଛି ଦିନ ରହିଲେ ତାପରେ ପଳେଇଗଲେ ତେଣୁ ସଂଗଠନ ଏଠି ନାହିଁ କିନ୍ତୁ ଆପଣ ଯେଉଁ ମମତା କୁଣ୍ଡୁଙ୍କ କଥା କହୁଛନ୍ତି ସେ ଦିଲ୍ଲୀରେ ଏନ୍ଜିଓ କରୁଛନ୍ତି ସିଏ ବି ଏମିତି ଆସନ୍ତି 365 ଦିନ ଏଠି ରହନ୍ତି ନାହିଁ ସିଏ କେମିତି ଲବି କରିକି ଆସିଛନ୍ତି ମୁଁ ଜାଣିନାହିଁ କିନ୍ତୁ ତାଙ୍କୁ ଦେଇକି ଦଳ ଆହୁରି ଦୁର୍ବଳ ହେବ ଦିନେ କଂଗ୍ରେସର ଗଡ଼ ଥିବା ବାଲେଶ୍ୱର କ୍ଷେତ୍ରରେ କାହିଁକି ଏପରି ନିଷ୍ପତ୍ତି ନେଲା କଂଗ୍ରେସ କାହିଁକି ହେଲା ଏପରି ରାଜନୈତିକ ରିପେୟାରିଂ ସହମତି ଭିତ୍ତିରେ ଏପରି ହୋଇଛି ନା ମନଇଚ୍ଛା କର୍ମୀଙ୍କ ଉପରେ ପ୍ରାର୍ଥୀ ଲଦି ଦିଆଯାଇଛି ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍